শিক্ষানুষ্ঠান সেঞ্চুরিয়ান ইউনিভার্সিটি। আদিবাসী বহুল অঞ্চলের শিক্ষা ক্ষেত্রে আলোক বর্তিকা সাজিছে এই বিশ্ববিদ্যালয়। অঞ্চলের যুবক যুবতীঙ্ক সমেত ছাত্রছাত্রীঙ্কু শিক্ষা মাধ্যমে স্বাবলম্বী করিবারে এই অনুষ্ঠানের রয়েছে প্রমুখ ভূমিকা। 2011 মসিহারু রায়গড়া সহর উপকণ্ঠ পিতামহল ঠারে অবস্থিত এই শিক্ষানুষ্ঠান উপান্ত ইলাকার ছাত্রছাত্রীঙ্কু গুণাত্মক শিক্ষা প্রদান ক্ষেত্রে অগ্রণী ভূমিকা নির্বাহ করে আসছে। এখানে অধ্যয়নরত ছাত্রছাত্রী সাম্প্রতিক স্থিতিরে জাতীয় স্তরীয় অনুষ্ঠান বেদান্ত, মেড প্লাস এবং অন্যান্য বৈষয়িক প্রতিষ্ঠানে উচ্চ পদস্থ অধিকারী ভাবে নিয়োজিত রহি সুনাম অর্জন করছেন। বিশ্ববিদ্যালয়ের নির্দেশক রাজেশ পাড়ীঙ্ক প্রত্যক্ষ তত্ত্বাবধানে বর্ষ পরে বর্ষ শিক্ষানুষ্ঠান সফলতার সিঁড়ি অতিক্রম করে চলছে। আর্থিক অনগ্রসর তথা অধারু পাঠ ছাড়িথিবা ছাত্রছাত্রীঙ্কু শিক্ষানুষ্ঠান তরফ দক্ষতা বৃদ্ধি বিকাশ দিগরে স্বতন্ত্র তালিম প্রদান করা যাই রাজ্য ও রাজ্য বাহারে কর্মনিযুক্তি প্রদান করা যাইছি। অনুরোধ করিবি ডিরেক্টর সেঞ্চুরিয়ান ইউনিভার্সিটি রাজেশ কুমার পাড়ীঙ্কু মঞ্চকু আস। প্রথমে চর্চা করিবা দোষ, তাপরে সম্বর্ধিত করি। বাবু বিকাশ মঞ্চকে আপনার স্বাগত করি। বহু কার্যক্রম হয়েছিল তো এই কার্যক্রমটা আমি ভিন্ন উদ্দেশ্যে নেই করছু, আপনার শুনুলে বর্তমান সেইটি আপনার ভূমিকা বি বহুত গুরুত্বপূর্ণ। কাইকি না আপনার বিকাশটা যদি শিক্ষার বিকাশ হয়নি, যদি স্বাস্থ্যের বিকাশ হয়নি, সেইটি আপনার কইপারবে বিকাশটা মানে গোটা মূল মুদ্দা যে সমাজ আগুক বড়িছি শিক্ষা স্বাস্থ্যের বিকাশ পাই বড়িছি। সেই হিসাবে আপনার খালি আমি যে কোণ মাইন্ডসেট হয়েছি খালি সরকারি আর ব্যবস্থা আমি খালি দোষ দেউছে, ব্যবস্থা কলানি ইয়ে কলানি, না আমার বি দায়িত্ব আছে, এক নাগরিকর দায়িত্ব আছে, অনুষ্ঠানর দায়িত্ব আছে, সেই হিসাবে আপনার বি দায়িত্ব আছে। এবং খুশির কথা, সুখর কথা, গর্বর কথা, আপনার দায়িত্ব নির্বাহ করেছেন, চ্যালেঞ্জ হিসাবে নিয়েছেন। কেমতি কোণ রয়েছে পুরা এই অঞ্চল যেটা আদিবাসী বহুল অঞ্চল, সেই অঞ্চলে পিলাঙ্ক পাঠ পড়াইবা আর শিক্ষার সিস্টম গুড়াকু টিকে আউ টিকে অপর লেভেলকু নেওয়া, কোণ কেমতি উদ্যম রয়েছে আপনার? প্রথমে মু ধন্যবাদ দেবি জি ওড়িয়াকু। ରାୟଗଡ଼ା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସତ, ଆଉ ଶିକ୍ଷାର ଯେଉଁ ମାନ ଏଇଠି ନିଶ୍ଚିତ ଭାବରେ ଏତେ ନାହିଁ ଯେମିତି ଆମେ ଆଶା କରିବା। କାରଣ ରାୟଗଡ଼ାରେ ପାଖାପାଖି 6 ଇଞ୍ଜିନିୟରିଂ କଲେଜ ଦିନେ ଏକ୍ଜିଷ୍ଟ କରୁଥିଲା, କିନ୍ତୁ ଆଜି ସେଥିରୁ ମାତ୍ର 2-3 ଭଲସେ ଚାଲିଛି, ଆଉ ଚାଲିନାହିଁ କହିଲେ ଚଳେ। କାରଣ ବହୁତ ପିଲା ବାହାରୁ ଆସିକି ଏଇଠି ପାଠ ପଢ଼ୁଥିଲେ, କିନ୍ତୁ ଏତେ ଲୋକ 10 ଧରିକି ଏଇଠିକି ଆସିଲା ପରେ ମଧ୍ୟ ଲୋକାଲରେ ଯେଉଁ ଏଜୁକେସନ୍ଟା ଡେଭଲପ୍ ହୋଇପାରିନାହିଁ। କାରଣ କେଉଁଠି ନା କେଉଁଠି ଆମେ ପ୍ରକୃତ ଏଜୁକେସନ୍ କହିଲେ ଖାଲି ଯେ ଲିଟ୍ରେସି ଏଇଟା କହି ଦିଆଯିବ ନାହିଁ, କାରଣ ଏଜୁକେସନ୍ ମାନେ ହେଉଛି ହାୟର ଏଜୁକେସନ୍କୁ ବି ଆମେ ଚିନ୍ତା କରିବା। ଯଦି ଆପଣ ଦେଖିବେ ଲାଷ୍ଟ 10-15 ରାୟଗଡ଼ାରେ ପାଠ ପଢ଼ିକି, ରାୟଗଡ଼ାରେ 12th ପାଠ ପଢ଼ିକି ଏଇଠି କୌଣସି ଲୋକ IIT ପାସ୍ ଆଉଟ୍ ହୋଇନାହିଁ, ଯେଉଁଟାକି ସିଧାସଳଖ ମୁଁ କହିବି ଯେ ଆମର ରାୟଗଡ଼ାର ଏଜୁକେସନ୍ର ମାନ ହେଉଛି ବହୁତ ଖରାପ। ଯେଉଁମାନେ ଯାଇଛନ୍ତି ପାଇଛନ୍ତି, IIT ପାଇଛନ୍ତି, ମେଡ଼ିକାଲ ପାଇଛନ୍ତି, JEE ପାଇଛନ୍ତି, କିନ୍ତୁ ସେମାନେ ବାହାରେ ଯାଇକରି ଅନ୍ୟ ଶିକ୍ଷା ଅନୁଷ୍ଠାନ ଗୁଡ଼ାକରେ ହିଁ ସେଗୁଡ଼ାକ ପାଇଛନ୍ତି, ସିନା ରାୟଗଡ଼ାରେ କେହି ବି ପାଇନାହାନ୍ତି। ରାୟଗଡ଼ାରେ ପାଠ ପଢ଼ିକି କିଏ ଗୋଟେ IIT କ'ଣ ପାଇଁ? ରାଜେଶ ବାବୁ ଆପଣଙ୍କର ଅନୁଷ୍ଠାନ ଅଛି, କାମ କରୁଛି, ଆପଣଙ୍କର ପାଠପଢ଼ା ତ ଯେଉଁ କୋର୍ସେସ୍ ଗୁଡ଼ାକ ଅଛି ତାହା IIT ପାଇବା ପିଲା ଯେଉଁଠି ଯାହା ପଢ଼ୁଛି ଆର ଏଇଠି ବି ସେଇ ପିଲା ପଢ଼ୁଛି, ସାମର୍ଥ୍ୟ ମଧ୍ୟ ଆମ ପିଲାଙ୍କର କମ୍ ନୁହେଁ। ରାୟଗଡ଼ା ବୋଲି ଟିକେ କମ୍ ପଢ଼ା ହବ, ଭୁବନେଶ୍ୱର ବୋଲି କମ୍ ବେଶୀ ପଢ଼ା ହବ, କି ଦିଲ୍ଲୀ ବୋଲି ବେଶୀ, ଏମିତି ତ ନାହିଁ। ତ ସମସ୍ୟା କ'ଣ, ଆପଣ କାରଣ ଖୋଜିଛନ୍ତି କି, ସମାଧାନ କେମିତି ହବ ତାର ବାଟ କୁହନ୍ତୁ? ସମସ୍ୟା ହେଉଛି ଗୋଟିଏ ଯେ ଏଇଠି ପ୍ରପର୍ କୋଚିଂର ଫ୍ୟାସିଲିଟିସ୍ ନାହିଁ, ଯେମିତିକି ଆପଣମାନେ ଦେଖିବେ ଏଇଠୁ ଭଲ ପିଲା ଯେଉଁମାନେ ଯେଉଁମାନେ କି 70% ମାର୍କରୁ ଅଧିକ ରଖିକି ଅଛନ୍ତି ସେମାନେ ସବୁ ବାହାରକୁ ପଳେଇ ଯାଉଛନ୍ତି। ସୋ ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ନିଶ୍ଚିତ ଭାବରେ ସେମାନେ ଭଲ କରିବେ, ଆଉ ସେମାନେ IIT, JEE ମେନ୍ କିମ୍ବା ମେଡ଼ିକାଲ ଯାହା ବି ବଡ଼ ବଡ଼ ଅନୁଷ୍ଠାନ ଗୁଡ଼ାକରେ ସେମାନେ ପାଉଛନ୍ତି। ଏଇଠି ମାନ କମିବାର କାରଣ ଯେ ଏଇଠି ଯେଉଁ ପିଲାମାନେ ରହୁଛନ୍ତି ସେମାନେ କମ୍
ତାଙ୍କର ଯେଉଁ ସେଇଥିପାଇଁ ଏଇଠି ଗୋଟେ ମାନେ ଅସୁବିଧା ସୃଷ୍ଟି ହେଉଛି। କିନ୍ତୁ ଆମେ ଦୀର୍ଘ ଦଶ ବର୍ଷ ଧରି ଏଇଠି ଯେଉଁ ଆରମ୍ଭ କରୁଛୁ ଏଇ ୟୁନିଭର୍ସିଟି, ଏଇଠି ପ୍ରଥମେ ଏଇଠିର ଭିତ୍ତିଭୂମିକୁ ତିଆରି କରିବା ପାଇଁ ଚିନ୍ତା କରୁଛୁ। କାରଣ ମୁଖ୍ୟତଃ ହେଉଛି ଆପଣମାନେ ପ୍ୟାରେଣ୍ଟସ୍ ମାନଙ୍କର ଆୱାରନେସ୍ ନିହାତି ଆବଶ୍ୟକ, ଯେଉଁଠିକି ଆପଣ କହିପାରିବେନି ଯେ କମ୍ କ୍ୟାଲିବରର ପିଲାଟେ IIT ପାସ୍ ହେଇପାରିବନି କି ଭଲ ପଢ଼ିବା ପିଲାଟେ ହିଁ ସବୁବେଳେ କ୍ରାକ୍ କରିବ, କମ୍ କ୍ୟାଲିବରର ପିଲା ବି ପାସ୍ କରିପାରିବ, କିନ୍ତୁ ପ୍ୟାରେଣ୍ଟ ମାନଙ୍କ ପାଖରେ ଆୱାରନେସ୍ର ଅଭାବ ରହିଛି। ପାଠପଢ଼ା ପ୍ରତି ଯେଉଁ ଇଣ୍ଟରେଷ୍ଟଟା ରହିବା କଥା, ପାଠ ପଢ଼ିବା ମାନେ ଏହା ନୁହଁ ଯେ ଖାଲି ଗୋଟେ ମୁଁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼େଇଦେବି, ପାଠ ପିଲା ପାଠ ପଢ଼ୁଛି ନା ନାହିଁ, ପିଲାର ସବୁ ଜିନିଷ ଠିକ୍ସେ ଚାଲିଛି ନା ନାହିଁ ସେଇଟା ବୁଝିବା ନିହାତି ଦରକାର। ଆମେ ଗୋଟେ ଗୁରୁକୁଳ ସିଷ୍ଟମ ଆମର ଯେଉଁ ଭାରତରେ ଏକ୍ଜିଷ୍ଟ କରିଥିଲା, ଆମେ ଯେତେବେଳେ ଟ୍ରାନ୍ସଫର୍ମ କରୁଛୁ ଗୋଟେ ୱେଷ୍ଟର୍ଣ୍ଣ ଏଜୁକେସନ୍ ସିଷ୍ଟମକୁ, କେଉଁଠି ନା କେଉଁଠି ଗୋଟେ ଆମ ଭିତରେ ରହିଯାଇଛି ଯେ ଆମେ ସେଇ ଗୁରୁକୁଳ ପରମ୍ପରାକୁ ହିଁ ଆଜି ମଧ୍ୟ ଆମେ ଆପଣେଇଛୁ। କାରଣ ଆମର ପ୍ୟାରେଣ୍ଟ ମାନେ ଆଜି ମଧ୍ୟ ଭାବୁଛନ୍ତି ଯେ ଶିକ୍ଷକ ହିଁ ସବୁକିଛି, କିନ୍ତୁ ୱେଷ୍ଟର୍ଣ୍ଣ ସିଷ୍ଟମ ଯେଉଁ ଏଜୁକେସନ୍ ଅଛି ସେଇଥିରେ ଶିକ୍ଷକ ବାଦେ ମାନେ ପ୍ୟାରେଣ୍ଟ ମାନଙ୍କର ବି କିଛି ରହୁଛି। ରାଜେଶ ବାବୁ, ଏଇଟା ତ ବଡ଼ ବଡ଼ ବୃହତ୍ତର କଥା କହିଲେ ଆପଣ, ପୁରା ମାଇଣ୍ଡସେଟ୍ର କଥା କହିଲେ। ଠିକ୍ ଅଛି, ଆପଣ ସବୁ ତ ପଢ଼ିଛନ୍ତି, ସବୁ ବୁଝିଛନ୍ତି, ଅନୁଷ୍ଠାନ ଆପଣଙ୍କର କାମ କରୁଛି, ରାୟଗଡ଼ାକୁ ବୁଝିଛନ୍ତି, ପୁରା ସାରା ରାଜ୍ୟକୁ ବୁଝିଛନ୍ତି, ଦେଶକୁ ବୁଝିଛନ୍ତି, ବିଶ୍ୱକୁ ବୁଝିଛନ୍ତି, କ'ଣ ଯୋଜନା ଅଛି ଏସବୁକୁ ଓଭରକମ୍ ଆମେ କରିବା, କେମିତି ହେଲେ ବି କରିବା, କେମିତି କରିବା, କ'ଣ ଯୋଜନା ଅଛି ଆପଣଙ୍କର? ଯୋଜନା ଦେଖନ୍ତୁ, ମୁଖ୍ୟତଃ ମୁଁ ଲାଷ୍ଟ ଦଶ ବର୍ଷ ଭିତରେ ମୋର ଯେଉଁ ଏଜୁକେସନାଲ ଇନଷ୍ଟିଚ୍ୟୁଟ ଉପରେ ଯେଉଁ ଏକ୍ସପିରିଏନ୍ସ ଏଇ ଏଇ ଅନୁଷ୍ଠାନ ଚଲାଇବା ଭିତରେ ମୁଁ ଦେଖିଲି ଯେ ପ୍ରକୃତରେ ପ୍ରଥମ ଜିନିଷ ହେଉଛି ପିଲାଙ୍କ ପାଇଁ ବୋଲି ଫେସିଲିଟିସ୍, ପ୍ରତ୍ୟେକ ଜିନିଷର ଫେସିଲିଟିସ୍ ଯଦି ପ୍ରପର୍ଲି, ଆପଣ ଦେଖିବେ ବହୁତ ଗୁଡ଼ିଏ କଲେଜରେ ଭିତ୍ତିଭୂମି ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଗୁଡ଼ିଏ ଜିନିଷ ଆସୁଛି, ସେଗୁଡ଼ାକ ପ୍ରପର୍ଲି ୟୁଜ୍ ହେଇପାରୁନି। ଧରନ୍ତୁ ଆପଣ ପ୍ରାକ୍ଟିକାଲ ପାଇଁ ଲ୍ୟାବ୍ ଅଛି, ଅଥଚ ଟିଚର୍ ନାହାନ୍ତି, ପ୍ରାକ୍ଟିକାଲ ହେଇପାରୁନି, ତ ଆପଣଙ୍କର ଧରି ନିଅନ୍ତୁ ଟିଚର୍ ବି ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ସବଜେକ୍ଟର ନାହାନ୍ତି, ଯେଉଁଠିକି ଆମେ ବି ବେଳେବେଳେ କିଛି କିଛି ସ୍କୁଲକୁ ଆମ ଟିଚର୍ମାନଙ୍କୁ ପଠେଇକି ସେଇଠିକି ଇଏ କରୁଛୁ, ମାନେ ଭିଜିଟିଂ ଫାକଲ୍ଟି ହିସାବରେ ପଠେଇକି ସେମାନଙ୍କର କ୍ଲାସ୍ କରୁଛୁ। ତ ବର୍ତ୍ତମାନ ଏଇ ଜିନିଷଟା ମୋ ନଜରରେ ଦେଖିବା କଥା ହେଉଛି କି ଯେଉଁ ଯେଉଁ ଫ୍ୟାସିଲିଟିସ୍ ଅଛି ସେଇ ଜିନିଷ ଯାକ ଡେଭଲପ୍ କରିକି ଠିକ୍ ଜାଗାରେ ପ୍ୟାରେଣ୍ଟମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କୁ ପ୍ରପର୍ଲି ଯଦି କାଉନ୍ସିଲିଂ କରାଯାଏ, ଆଉ କାଉନ୍ସିଲିଂ କଲା ପରେ ନିଶ୍ଚିତ ଭାବରେ ଆମର ଆଜି ପର୍ଯ୍ୟନ୍ତ ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲ ହେଉ ବା ସେଞ୍ଚୁରିଆନ୍ ୟୁନିଭର୍ସିଟିର ଯେଉଁ କ୍ୟାମ୍ପସ୍ ଅଛି ଏଇଟା ଗୋଟେ ଶାନ୍ତିପ୍ରିୟ କ୍ୟାମ୍ପସ୍, ୟା ଭିତରେ ଆମେ ଯେତିକି ଆଜି ପର୍ଯ୍ୟନ୍ତ ଦେଇଛୁ ଟ୍ରେନିଂ ସେଇଥିରେ ଆପଣଙ୍କର ଦକ୍ଷତା ବିକାଶଠୁ ଆରମ୍ଭ କରିକିରି ଆପଣ ଷ୍ଟାଣ୍ଡାର୍ଡ଼ 1 ଠୁ ଆରମ୍ଭ କରିକି ଆମେ BSc ଫାର୍ମାସି ସବୁ ଜିନିଷରେ ବର୍ତ୍ତମାନ ଭଲ କରୁଛୁ ବୋଲି ଆମେ ଆଶା କରୁଛୁ, ଏଣ୍ଡ ରାୟଗଡ଼ାବାସୀ ମଧ୍ୟ ଆମକୁ ଗ୍ରହଣ କରିଛୁ। ବଢ଼ିଆ ବଢ଼ିଆ, କାରଣ ଏଇଟା ଆମେ ଦେଖୁ ବଡ଼ ବଡ଼ ସହରରେ ହୁଏ ଅର୍ ଜିଲ୍ଲାମାନଙ୍କର ବହୁତ କମ୍ ଥାଏ, ଆପଣଙ୍କ ଉଦ୍ୟମଟା ବହୁତ ପ୍ରଶଂସନୀୟ। ଏବଂ ଯେଉଁ କଥା କହିଲେ, ଯେଉଁ କହନ୍ତି 60 ମହଣ ଘିଅ ହେବ ରାଧା ନାଚିବ, ମାନେ ସବୁ କିଛି ତ କମ୍ପ୍ଲିଟ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବନି, ସବୁ ସମସ୍ୟା ରହିବ, ସବୁଆଡ଼େ ଅଛି, ତ ତାକୁ କେମିତି ଓଭରକମ୍ କରିକି ଆମେ ଆଚିଭ୍ କରିବା, ସେଇ ଦିଗରେ ଉଦ୍ୟମଟା ହେବା ଦରକାର ଅଛି ନା କ'ଣ କହୁଛନ୍ତି? ହଁ, ସେଇ ଦିଗରେ ଉଦ୍ୟମ ହେବାର ଅଛି, ମାନେ ଏଇଠିକି ଦେଖନ୍ତୁ ମୁଖ୍ୟତଃ ଯେମିତି ଆପଣ କହିଲେ 60 ମହଣ ଘିଅ ବର୍ତ୍ତମାନ ହେଇଗଲାଣି, କାରଣ 10 ବର୍ଷ ହେଲାଣି ମୁଁ ଏଇଠି ଅଛି, ଆଉ 10 ବର୍ଷ ପରେ ଯଦି ମୁଁ ଆଜି ମଧ୍ୟ କିଛି ନିଜକୁ ପ୍ରୁଫ୍ କରିପାରିବିନି ତାହେଲେ ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ଗୋଟେ ଫେଲୁର। ତ ଏଇ ବର୍ଷଠୁ ଆମେ ଯେଉଁ ଜିନିଷ ଆରମ୍ଭ କରୁଛୁ, ମୁଁ ବର୍ତ୍ତମାନ ଦିଲ୍ଲୀଠୁ ଆରମ୍ଭ କରିକି ଆପଣଙ୍କର IIT ଯେଉଁ କୋଚିଂ ସେଣ୍ଟର ଗୁଡ଼ାକ ଅଛି, ସବୁ ବଡ଼ ବଡ଼ ସେଣ୍ଟରରୁ ଏଇଠି ଟିଚରମାନଙ୍କୁ ବର୍ତ୍ତମାନ ନେଇକି ଆସିସାରିଲେଣି ଅଲରେଡ଼ି, ପାଖାପାଖି 5ଟା ଟିଚର ଯେଉଁମାନେ କି 1.5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଦରମା ପାଉଛନ୍ତି ଏଇ ଏଇ ବର୍ଷଠୁ ଜଏନ୍ କରିସାରିଲେଣି। ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇଟା ଖାଲି ଯେ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ନୁହଁ, ବରଂ ଏଇ ଫ୍ୟାସିଲିଟିସ୍ଟା କିଛି ଗରିବ ପିଲାମାନଙ୍କ ପାଇଁ ମଧ୍ୟ ଆମେ ସେଞ୍ଚୁରିଆନ୍ ୟୁନିଭର୍ସିଟି ତରଫରୁ ଦେବୁ। ଆଉ ମୁଁ ଚାହୁଁଛି କି ଆସନ୍ତା 2 ବର୍ଷ ଭିତରେ ଆଟ୍ଲିଷ୍ଟ ରାୟଗଡ଼ାରୁ ଗୋଟେ 5ଟା କି 6ଟା IIT ମେଡିକାଲ ଆଉ ଇଞ୍ଜିନିୟରିଂ ଭଲ ଭଲ ଅନୁଷ୍ଠାନ ଗୁଡ଼ାକରେ ଜଏନ୍ କରିବା ପିଲା ବାହାରିବେ, ବହୁତ ବଢ଼ିଆ ହେବ, ବହୁତ ବଢ଼ିଆ ହେବ, ଆମେ ତ ବେଶୀ ଗର୍ବିତ ହେଉ, ବହୁତ ଖୁସି ହେଉ ଆମେ, କାହିଁକିନା ଆପଣଙ୍କର ଯେତେବେଳେ ଗୋଟେ ଅଞ୍ଚଳକୁ ଆସିକରି ଆପଣ ଏଇସବୁ ଟାର୍ଗେଟ୍ ନେଉଛନ୍ତି, ପୁରା ବ୍ୟବସ୍ଥାକୁ ପଢ଼ୁଛନ୍ତି, ଆର୍ ସେ ସମସ୍ୟାକୁ ଓଭରକମ୍ କରିକି ଟାର୍ଗେଟ୍ କରୁଛନ୍ତି, ଏତିକି ଆମେ IIT ଏତିକି ମେଡ଼ିକାଲ ଛାଡ଼ିବୁ, ତାଠୁ ବଡ଼ କଥା କିଛି ନାହିଁ, ଅନ୍ୟମାନଙ୍କ ପାଇଁ ବି ଏଇଟା ଉଦାହରଣ, ସମସ୍ତେ ଆସନ୍ତୁ ଏବଂ କେମିତି ଆମ ଜିଲ୍ଲାର ବିକାଶ ହେବ, ରାଜ୍ୟର ବିକାଶ ହେବ, ଖାଲି କଥାରେ ନୁହେଁ, ଆତ୍ମୀୟତାର ସହ କାମରେ ବି ସେ ଦିଗରେ କାମ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମ୍ବର୍ଦ୍ଧିତ କରିବା, କାରଣ ଏତେ କାମ କରୁଛନ୍ତି ଆପଣ, ଉତ୍ସାହିତ କରିବା ଆମର ଦାୟିତ୍ୱ, ଆମର ଧର୍ମ। ଅନୁରୋଧ କରିବି ରାଜେଶ ବାବୁଙ୍କୁ ସମ୍ବର୍ଦ୍ଧିତ କରିବା।